ନମସ୍କାର, ପ୍ରୀତିସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଓଉ ଖଟା କରିବା। ତ ପ୍ରଥମେ ଆମେ ଓଉଟାକୁ କେମିତି କାଟିବା ଦେଖନ୍ତୁ। ମୁଁ ଓଉ ଦୁଇ ତିନି ପ୍ରକାର କାଟିବାର ପ୍ରୋସେସ୍ ଅଛି, କିନ୍ତୁ ମୁଁ ଏଭଳିଆ କାଟିଲେ ମୋତେ ଟିକେ ସହଜ ଲାଗେ। ଉପର ପୋର୍ସନଟା କାଟିଦେଲି। ତାପରେ ଚାରି କରରୁ ଆମେ ତାର ଯେଉଁ ଲେୟାର ଗୁଡ଼ାକ ଅଛି, ପାର୍ଟ ଗୁଡ଼ାକ ଅଛି, ସେଇଗୁଡ଼ାକ ଆମେ ଗୋଟେ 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 କରି ଗୋଟେ ଏମିତି ପନିକିରେ କାଟିକି ଆମେ ସାହାଯ୍ୟ କରିଦେବା। ଆପଣ ଚକୁରେ କାଟିଲେ ଚକୁ ଦ୍ୱାରା ବି ଆପଣ ଧୀରେ ଧୀରେ କାଟିକି ଆପଣ ବାହାର କରିଦେଇପାରିବେ। ତାପରେ ମୋର ଏଇ ଓଉଟା ଫ୍ରେଶ୍ ଓଉଟା, କିନ୍ତୁ କାଲି ଅଣା ହେଇଥିଲା, କିନ୍ତୁ ଯେହେତୁ କଅଁଳ ଓଉଟା, ସେଥିପାଇଁ ଟିକେ କଳା ପଡ଼ିଗଲା। ଆମେ କଳା ପାଟକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ ସବୁ ବାହାର କରିଦେଲା ପରେ ଭିତରେ ତାର ଯେଉଁ ଫୁଲଟା ଥିଲା, ସେ ଫୁଲଟା କେତେ ସୁନ୍ଦର ଭାବରେ ବାହାରି ପଡ଼ିଲା। ନହେଲେ ଏଇଟା କ'ଣ କି ନାଳୁଆ ଅଂଶ ହୁଏ। ଆଉ ଗୋଟେ ବି ଆପଣ ଉପର ପଟୁ କାଟିଦେବେ ଆଉ ଚାରି କରରୁ ଧୀରେ ଧୀରେ ଯତ୍ନ ସହକାରେ କାଟିବେ, ଯେହେତୁ କି ଫୁଲଟା କଟିବନି। ସେଭଳି ବି ଆପଣ କାଟିପାରିବେ। ତ ମୁଁ ଏମିତିରେ ମୋତେ ଟିକେ ସହଜ ଲାଗେ। ଏମିତି ଆମେ ପତଳା ପତଳା କରି କାଟିଦେବା। ଆଉ ଯଦି ପାକଳ ହେଉଥିବ, ତାହେଲେ ତାର ଉପର ଚୋପାଟା ବି ଟିକେ ଚାଞ୍ଛିବା ପାଇଁ ପଡ଼େ। ଯେଉଁ ପାର୍ଟ ଗୁଡ଼ାକ ଥିଲା ଗୋଲ ଗୋଲ ହେଇକି, ତାର ଉପର ପାର୍ଟଟା ବି ଚାଞ୍ଛିବା ପାଇଁ ପଡ଼େ। କିନ୍ତୁ ଯେହେତୁ କଅଁଳ ଓଉଟା, ସେଥିପାଇଁ ମୁଁ ତାକୁ କେବଳ ପତଳା ପତଳା କାଟିକି ତାକୁ ମୁଁ ଧୋଇ ଦେଉଛି। ଧୋଇଦେଲା ପରେ ଆମେ ତାକୁ ଆମର ଓଉ ଖଟା କରିବା ପାଇଁ ଆମର ପ୍ରସ୍ତୁତ ସେ ହେଇଯିବ। ଭଲ ଭାବରେ ପାଣିରେ ଦୁଇ ତିନି ଥର ଧୋଇଦେବା। ଧୋଇଦେଲା ପରେ ତାକୁ ଆମେ କଢ଼େଇରେ ଘିଅ ଦେଇକି, ଦେଖନ୍ତୁ, ଏଇଠି ମୁଁ ଗୁଡ଼ ରଖିଛି। ଗୁଡ଼ ରଖିଛି, ସ୍ୱାଦ ଅନୁସାରେ ଆପଣ ଗୁଡ଼ ରଖିବେ। ନଡ଼ିଆ କୋରିକି ଆମେ ପକାଇବା ସେଥିରେ, ଶୁଖିଲା ଲଙ୍କା ଦୁଇଟି, ଆଉ ସେଥିରେ ଆମେ ଏଡ଼୍ କରିବା ଜିରା। ଜିରା ଆମେ ଅଳ୍ପ ଟିକେ ଦେବା। ଜିରା ଆମେ ଅଳ୍ପ ଟିକେ ଦେବା। ସୋରିଷ ଗୋଟେ ଚାମଚ ଦେବା। ଯେଉଁ ଚାମଚ ମୁଁ ଧରିଛି, ସେଇ ଚାମଚରେ ଗୋଟେ ଚାମଚ ମୁଁ ସ୍ପୁନ୍ ମୁଁ ଦେଇଛି ସୋରିଷ। ଟିକେ ଅଦା ସେଥିରେ ଦେବା। ବିଶେଷ କିଛି ମସଲା ଦରକାର ନାହିଁ। ସାଧାରେ ବି ଆମେ କରିପାରିବା। ସାଧାରେ ବି ଗୁଡ଼ ଦେଇକି ଆମେ କରିପାରିବା ବା ଖଟା ଯଦି ଓଉ ଆପଣ ପ୍ରସ୍ତୁତ କରୁଥାନ୍ତି, ତାହେଲେ ଆପଣ କରିପାରିବେ। ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ବାଟିଦେବା। ବାଟିଦେଲା ପରେ କଢ଼େଇରେ ମୁଁ ଘିଅ ଦେଇଛି। ଘିଅ ଦେଲା ପରେ ମୁଁ ସେଥିରେ ଫୁଟଣ ଏଡ଼୍ କରିବି, ଶୁଖିଲା ଲଙ୍କା ଦୁଇଟି, ଭୃସଙ୍ଗା ପତ୍ର ଟିକେ ଆଉ ହିଙ୍ଗୁ ଟିକେ ଆମେ ଦେବା। ହିଙ୍ଗୁଟା ସବୁଥିର ଟେଷ୍ଟ ବଢ଼େଇ ଦିଏ। ଭୃସଙ୍ଗା ପତ୍ର ମୁଁ ଏଡ଼୍ କଲି। କଲା ପରେ ଆମେ ଓଉଟାକୁ ପକାଇବା। ଓଉଟାକୁ ଦୁଇ ଚାରି ଥର ଆମେ ଭଲ ଭାବରେ ଘାଣ୍ଟି ଦେବା। ଟିକେ ଭାଜିଦେବା ଆମେ ଓଉଟାକୁ। ତାପରେ ସେଥିରେ ଆମେ ଲୁଣ, ହଳଦୀ ଏଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଆମେ ଏଡ଼୍ କରିବା। ଆପଣ ଚାହିଁଲେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଦେଇଦେବେ। ମୁଁ ଏଇଠି ଦେଖନ୍ତୁ, ଦେଇକି ମୁଁ ଟିକେ ଭାଜିଦେଲି। ଭାଜିଦେଲା ପରେ ମସଲାଟା ମୁଁ ଏଡ଼୍ କଲି। ମସଲାଟା ଆମେ ସୋରିଷ ମସଲା ଆମେ ଦେଲା ପରେ ଟିକେ ପରେ ଆମେ ଗୁଡ଼କୁ ଏଡ଼୍ କରିବା। ଗୁଡ଼ ଏଡ଼୍ କଲା ପରେ ଆମେ ତାକୁ ପାଣି ଦେବା। ଟିକେ ପରେ ପାଣି ଆମେ ଦେଇଦେବା। ଟିକେ ଝୋଳ ଝୋଳ ରହିଲେ ଭଲ ଲାଗିବ। ତାପରେ ମୁଁ ନଡ଼ିଆ କୋରାକୁ ପକାଇଲି ଆଉ ଯେଉଁ ବଟା ମସଲା ଥିଲା, ଘରେ ରଖିଥିଲି, ସେଇ ମସଲାଟା, ଆଚାର ମସଲା ମୁଁ ଦେଲି। ଏପରି ଭାବରେ କରନ୍ତୁ, ବହୁତ ଭଲ ଲାଗିବ।